ବିପଦ ମୁହଁରେ କଣାସ ବ୍ଲକ ବାସିନ୍ଦା ଚିନ୍ତା ବଢ଼ାଉଛି ଦୁର୍ବଳ ନଦୀ ବନ୍ଧ। ଦୟା ନଦୀ ବନ୍ଧରେ 500 ମିଟରର ଫାଟ, ଠିକାଦାର ପୋଷା ନୀତି ପାଇଁ ବଢ଼ୁଛି ସମସ୍ୟା। ପୁରୀ କଣାସ ବ୍ଲକରେ ଚାଲିଛି ଠିକାଦାର ପୋଷା ନୀତି, ନିମ୍ନମାନର କାମ ପାଇଁ ନଦୀ ବନ୍ଧରେ ସୃଷ୍ଟି ହୋଇଛି ଫାଟ। 500 ମିଟର ଯାଏ ନଦୀବନ୍ଧ ରାସ୍ତା ଶୋଚନୀୟ, କେତେବେଳେ ବି ଭୁଶୁଡ଼ି ଯିବାର ଆଶଙ୍କା ରହିଛି, ଯାହାକୁ ନେଇ ଆତଙ୍କିତ ଲୋକେ। ଜଳସମ୍ପଦ ବିଭାଗ ରାସ୍ତା କାର୍ଯ୍ୟ କରୁଥିବା ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 2 ମାସ ତଳେ ଏହି ସମାନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ବେଳେ ମୋରମ ପକାଇ ଦୁର୍ନୀତି ଲୁଚାଇବାକୁ ଚେଷ୍ଟା କରିଥିଲା ବିଭାଗ, ଏବେ କିନ୍ତୁ ଖୋଲି ଯାଇଛି ଦୁର୍ନୀତିର ପୋଲ। ରାସ୍ତା ଫାଟି ଯାଇଛି, ଆଗେ ଫାଟିକିରି ଏମିତି ଘୁଷୁଡ଼ି ଯାଇଥିଲା, ପୁଣି ଆଗେ ଫାଟିକିରି ଘୁଷୁଡ଼ି ଯାଇଛି ମାଟି। ଏଠି କ'ଣ ହେଉଛି ଘଟଣାର ଦବି ଯାଉଛି ମାଟି, କ'ଣ ପାଇଁ ସେଟା ଆମେ ଆଉ ଜାଣିପାରୁନୁ। ପ୍ରାୟ 500 ଫୁଟ ହବ ଆଜ୍ଞା, 500 ଫୁଟ ପରେ ହବ। ସରକାରଙ୍କୁ ନିବେଦନ ଏହା କି ଯେ ବର୍ତ୍ତମାନ ସରକାରଙ୍କୁ ଆମକୁ ଏତିକି ନିମନ୍ତ୍ରଣ କରୁଛୁ ଯେ ବର୍ତ୍ତମାନ ଆମର କେମିତି ସୁରକ୍ଷା ପାଇବୁ ହଜାର ହଜାର ଲୋକ, ତେଣୁକରି କେମିତି ଏ ରାସ୍ତାରେ ଯିବୁ, ତେଣୁକରି ବନ୍ୟାଞ୍ଚଳର ନଦୀର ବନ୍ୟାଞ୍ଚଳ ଅବସ୍ଥା, ଆମ ନଦୀ ଘେରରେ ବର୍ତ୍ତମାନ ବନ୍ଧ ଅଛି, ଇଏ ବନ୍ଧକୁ ରୋକିବା ପାଇଁ ହେଲେ, ବନ୍ୟାଙ୍କୁ ରୋକିବା ପାଇଁ ହେଲେ ତେଣୁକରି ବନ୍ଧର ସୁରକ୍ଷା ଦରକାର। ଗଡ଼ିଶା ଗୋଦାରୁ କଣାସକୁ ସଂଯୋଗ କରୁଥିବା ଏ ହେଉଛି ମୁଖ୍ୟ ରାସ୍ତା। ଏହା ଉପରେ ନିର୍ଭର କରିଥାନ୍ତି 10ଟି ପଞ୍ଚାୟତର ହଜାର ହଜାର ଲୋକେ। ରାସ୍ତା ଭୁଶୁଡ଼ିଲେ ଗଡ଼ିଶା ଗୋଦା ଡାକ୍ତରଖାନା ଓ ଥାନାକୁ ବିଚ୍ଛିନ୍ନ ହୋଇଯିବ ସଂଯୋଗ, ଠପ୍ ହୋଇଯିବ ଯାତାୟତ। ବର୍ଷା ଦିନରେ ନଦୀ ପାଣି ଆସିନଥିବା ବେଳେ ରାସ୍ତାରେ ସୃଷ୍ଟି ହୋଇଛି ଫାଟ, ଯାହା ରାସ୍ତା କାମରେ ହୋଇଥିବା ଦୁର୍ନୀତିକୁ ପଦାରେ ପକାଇଛି। ଏଠି ପ୍ରଶ୍ନ, ଠିକାଦାରକୁ କିଏ ଦେଉଛି ସୁରକ୍ଷା? ଦୁର୍ନୀତି ନେଇ କାହିଁକି ଚୁପ୍ ବିଭାଗୀୟ ଅଧିକାରୀ? ଦୁର୍ନୀତି ପଛରେ ରହିଛି କି ବଡ଼ବଡ଼ିଆଙ୍କ ହାତ? ରାସ୍ତାର ଅବସ୍ଥା ପ୍ରଥମେ ଯେତେବେଳେ ଆମର ଇଏ ଘୁଷୁଡ଼ି ଯାଇଥିଲା ବନ୍ୟା ବେଳେ, ୟାକୁ ମରାମତି କରାଯାଇଥିଲା। ମରାମତି କଲା ପରେ ଖାଲି ମାଟି ପକାଇ ଦେଇକି, କିଛି ପିଚିଂ ଫିଚିଂ କରିନଥିଲେ, ସେମିତି ମାଟି ପକାଇ ଦେଇକି ଇଏ ତାକୁ ମରମ ଦେଇକି କରିଦେଇଛନ୍ତି। କରିଦେଲା ପରେ ତାପରେ ଏଠି ଅବସ୍ଥା ପୁଣି ଏବେ ଫାଟିକି ପୁଣି ଇରିଗେସନ ବିଭାଗ ଠିକାଦାର ପୋଷିବା ଲାଗି ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣୁଛନ୍ତି। ସେପଟେ ଢଇ ଫାଟି ଗାଁ, ଏପଟେ ମାଟି ମରମ ରାସ୍ତା, ମଧ୍ୟ ନଦୀକୁ ଭୁଶୁଡ଼ି ପଡ଼ୁଥିବା ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି। କଣାସରୁ ଭିଡ଼ିଓ ଜର୍ନାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।